ଦୁବାଇ ନାଁ ଶୁଣିଲେ ଆମ ମନରେ ପ୍ରଥମେ ଆସେ ଗଗନଚୁମ୍ବୀ ଅଟ୍ଟାଳିକା, ଚକ୍ ରାସ୍ତା, ଆଡ଼ମ୍ବରପୂର୍ଣ୍ଣ ଜୀବନଶୈଳୀ ଏବଂ ଅସୀମ ମରୁଭୂମି। କିନ୍ତୁ ଏହି ମରୁଭୂମି ମଧ୍ୟରେ ଏକ ଏପରି ସ୍ଥାନ ଅଛି ଯାହା ପ୍ରକୃତିପ୍ରେମୀମାନଙ୍କ ପାଇଁ ସ୍ୱର୍ଗ ସହ ସମାନ। ସେହି ସ୍ଥାନଟି ହେଉଛି ଦୁବାଇର ମିରାକଲ୍ ଗାର୍ଡେନ୍। ମରୁଭୂମିର ମଧ୍ୟଭାଗରେ ଫୁଲର ସମୁଦ୍ର ସୃଷ୍ଟି କରିବା ଏକ ସ୍ୱପ୍ନ ପରି ଲାଗୁଥିଲେ ମଧ୍ୟ ଦୁବାଇ ସେହି ସ୍ୱପ୍ନକୁ ସତରେ ପରିଣତ କରିଛି। ମିରାକଲ୍ ଗାର୍ଡେନ୍ ବିଶ୍ୱର ସବୁଠାରୁ ବଡ଼ ପ୍ରାକୃତିକ ଫୁଲ ଉଦ୍ୟାନ ଭାବେ ପରିଚିତ। ଏହା ଦୁବାଇ ସହରର ଦୁବାଇଲ୍ୟାଣ୍ଡ ଅଞ୍ଚଳରେ ଅବସ୍ଥିତ। ଏହି ଉଦ୍ୟାନ 2013 ମସିହାରେ ଭାଲେଣ୍ଟାଇନ୍ସ ଡେ ଦିନ ପ୍ରଥମେ ସାଧାରଣ ଲୋକଙ୍କ ପାଇଁ ଖୋଲାଯାଇଥିଲା। ଆରମ୍ଭରୁ ହିଁ ମିରାକଲ୍ ଗାର୍ଡେନ୍ ସମଗ୍ର ବିଶ୍ୱର ଧ୍ୟାନ ଆକର୍ଷଣ କରିଥିଲା, କାରଣ ଏହା କେବଳ ଏକ ଉଦ୍ୟାନ ନୁହେଁ ବରଂ ମାନବ ସୃଜନଶୀଳତା ଓ ପ୍ରଯୁକ୍ତିର ଏକ ଜୀବନ୍ତ ଉଦାହରଣ। ଏଠାରେ 5 କୋଟିରୁ ଅଧିକ ପ୍ରାକୃତିକ ଫୁଲ ଏବଂ ପ୍ରାୟ 25 କୋଟିରୁ ଅଧିକ ଗଛ ଓ ଲତା ସଜାଯାଇଛି। ମରୁଭୂମିରେ ପାଣି ଅଭାବ ସତ୍ତ୍ୱେ ଏପରି ଏକ ହରିତ ଉଦ୍ୟାନ ତିଆରି କରିବା ଏକ ଅସାଧାରଣ ସଫଳତା। ମିରାକଲ୍ ଗାର୍ଡେନ୍ ଏହା ପ୍ରମାଣ କରେ ଯେ ଦୃଢ଼ ଇଚ୍ଛାଶକ୍ତି ଓ ଠିକ୍ ପ୍ରଯୁକ୍ତି ଥିଲେ ପ୍ରକୃତିକୁ ମରୁଭୂମିରେ ମଧ୍ୟ ଫୁଟାଇ ଦେଇପାରେ। ଏହି ଉଦ୍ୟାନ ଦୁବାଇର ପରିଚୟକୁ କେବଳ ଆଡ଼ମ୍ବରରେ ସୀମିତ ରଖିନାହିଁ, ବରଂ ପ୍ରକୃତି ପ୍ରତି ସମ୍ମାନ ଓ ସୃଜନଶୀଳତାକୁ ମଧ୍ୟ ସାରା ବିଶ୍ୱରେ ପ୍ରସ୍ତୁତ କରିଛି। ମିରାକଲ୍ ଗାର୍ଡେନ୍ର ମୂଳ ଆକର୍ଷଣ ହେଉଛି ଏଠାରେ ବ୍ୟବହୃତ ଅସଂଖ୍ୟ ଫୁଲ ଓ ସେଗୁଡ଼ିକର ଅଦ୍ଭୁତ ଡିଜାଇନ୍। ଏହି ଉଦ୍ୟାନରେ ପେଟୁନିଆ, ମ୍ୟାରିଗୋଲ୍ଡ, ଗେରୁନିୟମ୍, ସନ୍ଫ୍ଲାୱାର, କ୍ୟାଣ୍ଡେଲିଆ ଭଳି ବିଭିନ୍ନ ପ୍ରଜାତିର ଫୁଲ ବ୍ୟବହୃତ ହୋଇଛି। ସମସ୍ତ ଫୁଲ ପ୍ରାକୃତିକ ଓ ଜୀବନ୍ତ। ପ୍ରତ୍ୟେକ ଫୁଲକୁ ଯୋଜନାବଦ୍ଧ ଭାବରେ ଲଗାଯାଇଥାଏ। ମିରାକଲ୍ ଗାର୍ଡେନ୍ ପ୍ରତ୍ୟେକ ବର୍ଷ ଏକ ନୂଆ ଥିମ୍ ନେଇ ଆସେ। ପୂର୍ବ ବର୍ଷର ସମସ୍ତ ଡିଜାଇନ୍ ପୂରାପୂରି ପରିବର୍ତ୍ତନ କରାଯାଇଥାଏ। ଏହି କାରଣରୁ ପ୍ରତିବର୍ଷ ପର୍ଯ୍ୟଟକମାନେ ଏଠାରେ ନୂଆ କିଛି ଦେଖିବାକୁ ପାଆନ୍ତି। ଫୁଲରେ ତିଆରି ହୃଦୟ ଆକୃତିର ଟର୍ନଲ, ରଙ୍ଗୀନ ଫୁଲର ରାସ୍ତା, ଫୁଲରେ ସଜା ଘର, ଛତା, ଘଡ଼ି ଏବଂ ଫ୍ଲୋରାଲ କାଷ୍ଟେଲ ଏଠାର ମୁଖ୍ୟ ଆକର୍ଷଣ। ପ୍ରତ୍ୟେକ ଡିଜାଇନ୍ ଏକ କଳାକୃତି ପରି ଲାଗେ। ମିରାକଲ୍ ଗାର୍ଡେନ୍ କେବଳ ଦେଖିବା ପାଇଁ ନୁହେଁ, ଏହା ଅନୁଭବ କରିବା ପାଇଁ ଏକ ସ୍ଥାନ। ଫୁଲର ରଙ୍ଗ, ସୁଗନ୍ଧ ଓ ସଜାवटी ମନକୁ ଶାନ୍ତି ଦେଇଥାଏ। ଏହି ଉଦ୍ୟାନ ଫଟୋଗ୍ରାଫି ପାଇଁ ସ୍ୱର୍ଗ ସହ ସମାନ। ପ୍ରତ୍ୟେକ କୋଣ ସୋସିଆଲ ମିଡ଼ିଆ ପାଇଁ ଏକ ପରଫେକ୍ଟ ଫ୍ରେମ୍। ଏହି ସମସ୍ତ ଡିଜାଇନ୍ ମିରାକଲ୍ ଗାର୍ଡେନ୍କୁ ସାଧାରଣ ଉଦ୍ୟାନ ଠାରୁ ଅଲଗା କରେ। ମିରାକଲ୍ ଗାର୍ଡେନ୍ର ଡିଜ୍ନି କ୍ୟାରେକ୍ଟର ଗାର୍ଡେନ୍ ମଧ୍ୟ ବିଶ୍ୱ ପ୍ରସିଦ୍ଧ। ମିକି ମାଉସ୍ର ବିଶାଳ ଫୁଲର ମୂର୍ତ୍ତି ବିଶ୍ୱର ସବୁଠାରୁ ବଡ଼ ଫ୍ଲାୱାର ଷ୍ଟ୍ରକ୍ଚର ମଧ୍ୟରୁ ଗୋଟିଏ। ଶିଶୁମାନଙ୍କ ପାଇଁ ଏହା ଏକ ସ୍ୱପ୍ନର ସ୍ଥାନ। ଏହି ଉଦ୍ୟାନରେ କପଲ୍ସମାନଙ୍କ ପାଇଁ ରୋମାଣ୍ଟିକ୍ କର୍ଣ୍ଣର ମଧ୍ୟ ରହିଛି। ମିରାକଲ୍ ଗାର୍ଡେନ୍ ଏକ ଫ୍ୟାମିଲି ଡେଷ୍ଟିନେସନ୍ ଭାବେ ମଧ୍ୟ ଖୁବ୍ ଲୋକପ୍ରିୟ। ପରିବାରର ଶିଶୁ, ବୃଦ୍ଧ ସମସ୍ତେ ଏଠାରେ ଆନନ୍ଦ ନେଇପାରନ୍ତି। ଏହି ସମସ୍ତ ଆକର୍ଷଣ ମିରାକଲ୍ ଗାର୍ଡେନ୍କୁ ବିଶ୍ୱର ଏକ ୟୁନିକ୍ ଟୁରିଷ୍ଟ ଡେଷ୍ଟିନେସନ୍ ଭାବେ ପରିଚିତ କରାଇଛି। ମିରାକଲ୍ ଗାର୍ଡେନ୍ କେବଳ ସୌନ୍ଦର୍ଯ୍ୟର କଥା କହେନି, ଏହା ପରିବେଶ ସୁରକ୍ଷା ଓ ସଷ୍ଟେନେବଲ୍ ଡେଭଲପମେଣ୍ଟର ଏକ ଉଦାହରଣ ମଧ୍ୟ। ଏଠାରେ ଆଡଭାନ୍ସ ଡ୍ରିପ୍ ଇରିଗେସନ୍ ସିଷ୍ଟମ ମଧ୍ୟ ବ୍ୟବହୃତ ହୁଏ। ଏହି ପ୍ରଣାଳୀ ପାଣିର ଅପଚୟକୁ କମାଇଥାଏ। ପୁନଃ ବ୍ୟବହୃତ ପାଣି ଦ୍ୱାରା ସମସ୍ତ ଗଛ ଓ ଫୁଲକୁ ସିଞ୍ଚନ କରାଯାଇଥାଏ। ମରୁଭୂମିରେ ପାଣି ଏକ ମୂଲ୍ୟବାନ ସମ୍ପଦ। ମିରାକଲ୍ ଗାର୍ଡେନ୍ ଏହାକୁ ସଂରକ୍ଷଣ କରିବାର ଏକ ଉତ୍ତମ ଉଦାହରଣ। ଗ୍ରୀଷ୍ମ କାଳରେ ଦୁବାଇର ତାପମାତ୍ରା 45 ଡିଗ୍ରୀ ପର୍ଯ୍ୟନ୍ତ ଯାଇଥାଏ ଭାରି। ତେଣୁ ମିରାକଲ୍ ଗାର୍ଡେନ୍ ସାଧାରଣତଃ ନଭେମ୍ବରରୁ ଏପ୍ରିଲ ପର୍ଯ୍ୟନ୍ତ ଖୋଲା ରହେ। ଏହା ଫୁଲର ସୁରକ୍ଷା ପାଇଁ ଆବଶ୍ୟକ। ମିରାକଲ୍ ଗାର୍ଡେନ୍ ଦର୍ଶାଏ ଯେ ପ୍ରକୃତି ସହିତ ସମନ୍ୱୟ ରଖି ଉନ୍ନତି କରାଯାଇପାରେ। ଏହି ମିରାକଲ୍ ଗାର୍ଡେନ୍ ଦୁବାଇର ଟୁରିଜମ୍ ଇଣ୍ଡଷ୍ଟ୍ରିକୁ ଏକ ନୂଆ ଦିଗ ଦେଇଛି। ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସନ୍ତି। ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଏହା ଏକ ମୋଷ୍ଟ ଭିଜିଟ୍ ଡେଷ୍ଟିନେସନ୍ ଭାବେ ପରିଚିତ। ୟୁଟ୍ୟୁବର, ଫଟୋଗ୍ରାଫର, ଫିଲ୍ମ ମେକର ମାନଙ୍କ ପାଇଁ ମିରାକଲ୍ ଗାର୍ଡେନ୍ ଏକ କଣ୍ଟେଣ୍ଟ ଗୋଲ୍ଡ ମାଇନ୍। ଏହି ଉଦ୍ୟାନ ଦୁବାଇକୁ କେବଳ ଲକ୍ଜରିୟସ୍ ସିଟି ନୁହେଁ, ବରଂ ନେଚର ଫ୍ରେଣ୍ଡଲି ଓ
କ୍ରିଏଟିଭ୍ ସିଟି ଭାବେ ସାରା ବିଶ୍ୱରେ ପରିଚିତ କରାଇଛି। ମିରାକେଲ୍ ଗାର୍ଡେନ୍ ପ୍ରମାଣ କରେ ଯେ ମାନବ ସୃଜନଶୀଳତା ଓ ପ୍ରଯୁକ୍ତି ମିଶିଲେ ଅସମ୍ଭବକୁ ସମ୍ଭବ କରାଯାଇପାରେ। ମରୁଭୂମି ମଧ୍ୟରେ ଫୁଲର ସ୍ୱର୍ଗ, ଏହା ହିଁ ମିରାକେଲ୍ ଗାର୍ଡେନର ଏକ ସତ୍ୟ ପରିଚୟ। ଏତିକି କହିକି ରହୁଛି। ଆମ ଚ୍ୟାନେଲକୁ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଦେଖା ହେବା ଏକ ନୂଆ ଭିଡ଼ିଓରେ।